କରୋନା ଭାଇରସ୍ ଆତଙ୍କରେ ସାରା ବିଶ୍ୱ ଏବେ ଆତଙ୍କିତ ହୋଇଥିବା ପରେ 21 ଦିନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ଲକଡାଉନ୍। ରାଜ୍ୟ ସରକାର ଘୋଷଣା କରିଛନ୍ତି ପୁଣି April 30 ପର୍ଯ୍ୟନ୍ତ ରହିବ ଲକଡାଉନ୍ ସାରା ରାଜ୍ୟ। ଏଇ ଭିତରେ ଆମେ ଦେଖିବା ଚାଷୀକୁଳ ଏବେ ହତାଶ ହୋଇପଡ଼ିଛି, କାରଣ ଏକର ଏକର ଚାଷ ଜମିରେ ବିଭିନ୍ନ ପନିପରିବା ଚାଷ କରି ବର୍ତ୍ତମାନ ଅମଳ ହେଲା ପରେ ବି ଦ୍ରବ୍ୟ ନେଇକି ମାର୍କେଟରେ ବିକ୍ରି କରିପାରୁନାହାନ୍ତି। କାରଣ ଯେଉଁ କଟକଣା ରହିଛି ଲକଡାଉନ୍ର, ପୋଲିସଙ୍କର ଭୟ ହେଉ ଆଉ ଲୋକମାନେ ଘର ନହେବାର ଫଳରେ ଦ୍ରବ୍ୟ ଅମଳ ହୋଇଥିବା ଦ୍ରବ୍ୟ ବିକ୍ରି ହୋଇପାରୁନାହିଁ। ଆମ ସହିତ ସିଧାସଳଖ ଆଲୋଚନା କରିବା ଚାଷୀ ଅଛନ୍ତି, ଯେଉଁ ଚାଷୀ କନ୍ତିଆର ପଞ୍ଚାୟତର ଜଟଣୀ ବ୍ଲକର କନ୍ତିଆ ପଞ୍ଚାୟତ ଚାଷୀ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେ ଏକରେ କ'ଣ କ'ଣ ଚାଷ କରିଥିଲେ ଆଉ କ'ଣ ଅମଳ ହୋଇଛି ଆଉ କ'ଣ ଅସୁବିଧା ରହିଛି ମାର୍କେଟ ଯିବା ପାଇଁ? ମୁଁ ଏଠି 3 ଏକର କଖାରୁ, 3 ଏକର ତରଭୁଜ କରିଛି ଏବଂ ବହୁତ ଭଲ ସୁନ୍ଦର ଭାବେ ହେଇଥିଲା ଗଛ ଗୁଡ଼ିକ। ଯେ ଅଦିନିଆ ବର୍ଷା ହେଲା, ଏ ବର୍ଷାରେ ବହୁତ ପୋକ ସୃଷ୍ଟି ହେଲେ ଯାହାଫଳରେ କି ଗଛ ଗୁଡ଼ିକ ଖାଇ ନଷ୍ଟ କଲେ। ତା'ପରେ ଯେଉଁ ଲକଡାଉନ୍ ହେଲା ଆମର କୋରୋନା ପାଇଁକି, 21 ଦିନ ଯେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ ଲକଡାଉନ୍ ପାଇଁକି ମେଡ଼ିସିନ୍ ଦୋକାନ ଗୁଡ଼ିକ ବନ୍ଦ ହୋଇଗଲା ଏବଂ ପଲିସିର କଟକଣା ପାଇଁକି ଚାଷୀମାନେ ଯାଇପାରିଲୁନି ମେଡ଼ିସିନ୍ ପେସେଣ୍ଟ ଆଣିବା ପାଇଁ, ଯାହାଫଳରେ କି ପୋକ ଖାଇକି ଫସଲ ନଷ୍ଟ ହେଲେ। ଯାହା ନଷ୍ଟ ହୋଇଗଲା, ଯେଉଁ ଯେତିକି ଫସଲ ଅଛି ବର୍ତ୍ତମାନ ଜମିରେ, ସେଗୁଡ଼ାକ ମଧ୍ୟ ଠିକ୍ ସମୟରେ ମାର୍କେଟରେ ପହଞ୍ଚି ପାରୁନି କି ବେପାର ମଧ୍ୟ ବେପାରୀ ନେଉନାହାନ୍ତି। ଯେହେତୁ ସମୟ ସୀମା କମିଯାଇଛି, ଚାଷୀ ତା'ର ଦ୍ରବ୍ୟକୁ ଠିକ୍ ଆମେ ନେଇ ପହଞ୍ଚିଲା ପରେ ସେଠି ବିକିପାରୁ, ସେଥିରେ ବେପାରୀମାନେ ବାର୍ଗେନିଂ କରୁଛନ୍ତି, ଟଙ୍କାକର ଜିନିଷ ତାକୁ 10 ପଇସାରେ ଦେବା ପାଇଁ କହୁଛନ୍ତି। ତେଣୁ ଏହି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଆମମାନଙ୍କ ପାଇଁ ଅସୁବିଧା। ତା'ପରେ ପେଷ୍ଟିସାଇଡ଼ ନ ମିଳିବା ଫଳରେ ଯେଉଁ ଫସଲ ଅଛି ମଧ୍ୟ ସେ ନଷ୍ଟ ହୋଇ ଚାଲିଛି। ତେଣୁ ଆମେ କହିବା କଥା ଯେ ଯେଉଁ ଅମଳ ଦ୍ରବ୍ୟ ଗୁଡ଼ିକ ଅଛି ଚାଷୀର, ସାରା ରାଜ୍ୟରେ ଏହି ଅବସ୍ଥା ସୃଷ୍ଟି ହୋଇଛି। ତେଣୁ ମାର୍କେଟିଂ କରିବାର ଗୋଟେ ବ୍ୟବସ୍ଥା କରାଯାଉ, ଯେମିତି ଚାଷୀ ତା'ର ଅମଳ ଜିନିଷକୁ ଠିକ୍ ସମୟରେ ପହଞ୍ଚାଉ ବା ମାର୍କେଟରେ, ତା'ଠୁ ଉଚିତ ମୂଲ୍ୟରେ କିଣାଯାଉ ଏବଂ ସେଗୁଡ଼ାକ ବିକ୍ରୟ କରାଯାଉ ଖୁଚୁରା ଦୋକାନୀ ମାଧ୍ୟମରେ, ଯାହାଫଳରେ କି ଖାଉଟି ମଧ୍ୟ ଖାଇବାକୁ ପାଇବେ। କାରଣ ବହୁତ ଖାଇବା ପାଇଁ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକ ପରିବାଟି ପାଉନାହାନ୍ତି, କିନ୍ତୁ ଚାଷୀ ତା ଚାଷ ଜମିରେ ଶହ ଶହ ଟନ୍ ଟନ୍ ଜିନିଷ ନଷ୍ଟ କରି ଫୋପାଡ଼ୁଛି। ଆପଣ ସିଧାସଳଖ ଦେଖୁଥିବେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର କନ୍ତିଆ ଗ୍ରାମରେ କିଭଳି ଭାବେ ଏକର ଏକର ଚାଷ ଜମିରେ ହୋଇଛି କହିପାରିବା ଆମେ, କଖାରୁ କହିପାରିବା, ତରଭୁଜ କହିବା, ଜହ୍ନି କହିବା, କାକୁଡ଼ି କହିବା, ଏକର ଏକର ଚାଷ ଜମିରେ ଚାଷ କରିବା ଫଳରେ ଯେଉଁ ଲକଡାଉନ୍ ହୋଇଗଲା, ଲକଡାଉନ୍ କାରଣରୁ ଆମେ କହିପାରିବୁ ଏକ ପ୍ରକାର କୀଟନାଶକ କଥା କହିବା, ଆଉ ଯେଉଁ ଲକଡାଉନ୍ ଫଳରେ ଚାଷୀର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ରହିଲା ମାର୍କେଟ ଯିବାର, ସେଥିପାଇଁ ଏକର ଏକର ଜମିରେ ଅମଳ ହୋଇ ମଧ୍ୟ ଫସଲ ଗୁଡ଼ିକ ପଡ଼ି ରହିଛି, କ'ଣ କହିବେ? କେତେ ଏକରେ କ'ଣ କ'ଣ ଚାଷ କରିଥିଲେ, କ'ଣ କ'ଣ ପଡ଼ି ରହିଛି? ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ତ ବର୍ତ୍ତମାନ? 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତରଭୁଜ କରିଥିଲୁ 3 ଏକର, କଖାରୁ କରିଥିଲୁ 3 ଏକର। ବର୍ତ୍ତମାନ ପୋକ ଲାଗିଯିବା ହେତୁ, ମେଡ଼ିସିନ୍ ନ ମିଳିବା ହେତୁ ଫସଲ ନଷ୍ଟ ହୋଇଗଲା। ତା'ପରେ ଯାହା ବି ହୋଇଛି ଆମେ ମାର୍କେଟିଂ ନେଇପାରୁନୁ, ମାର୍କେଟିଂ ନେବା ଭିତରେ ଲକଡାଉନ୍ ହୋଇଛି, ବେପାରୀ ବି ନେଉନାହାନ୍ତି, ବେପାରୀ କମ୍ ରେଟ୍ ନେଉଛନ୍ତି। ତା'ପରେ ପ୍ଲସ୍ ଆମର ମାର୍କେଟିଂରେ ସେଲିଂ ନାହିଁ ଆଉ ସେଥିପାଇଁ ଆମକୁ ଯେବେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଏଥିରେ ସାହାଯ୍ୟ କରିବ ତାହେଲେ ଆମେ କିଛି ଉପକୃତ ହୋଇପାରିବୁ। ନିଶ୍ଚୟ କ'ଣ କହିବେ, କ'ଣ ଚାଷ କରିଥିଲେ ଆଉ କ'ଣ ରହିବ ସରକାର ନିକଟ ଆପଣ ନିବେଦନ କ'ଣ ରହିବ? ଚାଷ ତରଭୁଜ 1 ଏକର ଖଣ୍ଡେ କରିଥିଲି ଆଉ କଖାରୁ 1 ଏକର ଖଣ୍ଡେ କରିଥିଲି। ଏ ପୋକ ସମସ୍ୟା ହେତୁ ଅସୁବିଧା ହେଉଛି, ତା'ପରେ ଫସଲ ବି ବିଲରେ ନଷ୍ଟ ହୋଇଯାଉଛି। ଆଶା କରିବା ଏ ଖବର ମାଧ୍ୟମରେ ନିଶ୍ଚୟ ସରକାର କୁହନ୍ତୁ, ଜିଲ୍ଲାର କୃଷି ବିଭାଗ ଆଉ ବ୍ଲକ କୃଷି ବିଭାଗ ପାଖରେ ଆମର ଏ ଖବର ପହଞ୍ଚିବ, ଆଉ ଯେଉଁ ଅମଳ ହୋଇଥିବା 1 ଏକର ଜମିରେ ଯେଉଁ ତରଭୁଜ କୁହନ୍ତୁ, କଖାରୁ କୁହନ୍ତୁ, ବିଭିନ୍ନ ପନିପରିବା ତାକୁ ଅମଳ କରିବା ପରେ ଚାଷୀ ନେଇ କିଭଳି ଭାବେ ସୁଚାରୁ ରୂପେ ମାର୍କେଟରେ ବିକ୍ରି କରି ତା'ର ଯେଉଁ ପ୍ରାପ୍ୟ ରହିଛି, ଯେତିକି ଖର୍ଚ୍ଚ କରିଛି ତାକୁ ଉଠାଇବାର ତାକୁ ଆଶା କରିବା।